알아? ଆମର ଏଇ କାଉଣ୍ଟରକୁ ଆସନ୍ତୁ। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ କିଣି ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ। ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ଗୋଟାଏ କିଣିଲେ ଗୋଟାଏ ଫ୍ରି। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟାଏ କିଣି କାଲି ଆସିବ। ନୂଆ ଦେଖାଯାଉଛି ତ ମୋବାଇଲରେ ତୁ ଉଠଉଛୁ କ'ଣ ପାଇଁ? ମୋ ମୋବାଇଲରେ କନେ ମୁଁ ନୋଟୁ ନେଇଯିବ। ନୋଟୁ ଖାଇ బాబు ఇప్పుడు ଏଇଟା ଲାଷ୍ଟରେ ଜଳିବ ସବୁ।
ତଳକୁ ନେଇ ଛାଡ଼େ କିନ୍ତୁ ବଢ଼ିଆ ହେଇଛି। हाँ रहा बढ़िया खाई ପଡ଼ିଯିବ ପଛକୁ ପାଣି ଗୋଲାପ ଫୁଲ ନେଲ୍ ପଲିସ୍ ପ୍ରତ୍ୟେକ ଜିନିଷ ମାତ୍ର 30 ଟଙ୍କା। खाया चाहिए कियान
लोक बघा लोक ପାଞ୍ଚଟା ଛାଡ଼ିବ ଛାଡ଼ିବ यात्रार मजा नियंतु यात्रा बुलवार मजा नियंतु गोटे गोटे आइसक्रीम किणी आपणमानकर सांगसाथी बंधु बांधव सब परिवार को दियो गोटे किଣିले गोटे बाय वन गेट वन फ्री बाय वन गेट वन फ्री बाय वन गेट वन फ्री गोटे किଣିले बाय वन गेट वन फ्री Thank you.